ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ସ୍କୁଲ ରୂପାନ୍ତରଣ ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଚମ ଦିନରେ ପାଞ୍ଚଟି ଜିଲ୍ଲାରେ ଚାରିଶହ ପଇଁଚାଳିଶଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ଓଡ଼ିଶା ଉଣେଇଶ ସହରରେ ଚାଳିଶ ଡିଗ୍ରୀ ଉପରେ ତାପମାତ୍ରା ଆଗାମୀ ଦୁଇ ଦିନ ପାଇଁ ତାତିରୁ ତ୍ରାହି ନାହିଁ କେନ୍ଦ୍ରାପଡ଼ା ଜିଲ୍ଲା ଆଇନଜୀବୀ ଓ ବୁଦ୍ଧିଜୀବୀଙ୍କ ପକ୍ଷରୁ ଜିଲ୍ଲାର ଦୁଇ ମନ୍ତ୍ରୀଙ୍କୁ ସ୍ୱାଗତ সিএমসি নবনির্বাচিত কর্পোরেটর মানুষ প্রশিক্ষণ কর্মশা কটক শ্রী জগন্নাথ মহাপ্রভুক পবিত্র স্নানযাত্রা ভক্ত দাসিয়া স্মৃতি কমিটি পক্ষ প্রস্তুত বৈঠক অনুষ্ঠিত হয়ে যাই সানখামুন্ডি মিশন শক্তি সহায়তার ঝাড়ুতিয়ারি ইউনিট ও মকা প্রসেসিং ইউনিট উদ্ঘাটি প্রত্যক্ষভাবে অশী জন মহিলা কর্মনিযুক্তি পাইবে। କାର୍ଯ୍ୟରତ ସାମ୍ବାଦିକଙ୍କୁ ଲୋକସେବା ଭବନ ମନା ବରଗଛ ମୂଳେ ରିପୋର୍ଟିଂ କରୁଛନ୍ତି ସାମ୍ବାଦିକ ଭୁବନେଶ୍ୱର ବିଭିନ୍ନ ଜନକଲ୍ୟାଣ ଯୋଜନାରେ ସୁପ୍ରଚାର ପାଇଁ ଅନୁସୂଚିତ ଜନଜାତି ହିତାଧିକାରୀଙ୍କ ମେଳା ଆୟୋଜିତ ଆର୍ବିଆଇରେ ବଡ଼ ନିଷ୍ପତ୍ତି ଏଣିକି ଗ୍ରାମୀଣ ଓ ସହରୀ କୋଅପରେଟିଭ୍ ବ୍ୟାଙ୍କ୍ମାନେ ଦେଇପାରିବେ ଏକ ଦଶମିକ ଚାରି ଶୂନ କୋଟି ପର୍ଯ୍ୟନ୍ତ ହୋମ୍ ଲୋନ୍ ଚାଷୀଙ୍କ ପାଇଁ ମୋଦି କ୍ୟାବିନେଟ୍ଙ୍କ ବଡ଼ ନିଷ୍ପତ୍ତି ଖରିଫ୍ ଫସଲ ଏମ୍ଏସ୍ପିକୁ ମଞ୍ଜୁରୀ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ନେଇ ମହାମହିମ ରାଷ୍ଟ୍ରପତି ଦେଖିଥିବା ସ୍ୱପ୍ନକୁ ସାକାର କରାଯିବ ଧର୍ମେନ୍ଦ୍ର ପ୍ରଧାନ ନ୍ୟାସନାଲ୍ ହେରାଲ୍ଡ ମାମଲା ଅସୁସ୍ଥତା କାରଣ ଦର୍ଶାଇ ଇଡିରେ ହାଜର ହେବାକୁ ଆଉ ତିନି ସପ୍ତାହ ଅତିରିକ୍ତ ସମୟ ମାଗିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ନୁପୁର ଶର୍ମାଙ୍କୁ ମିଳିଲା ପାକିସ୍ତାନ ସାମ୍ବାଦିକଙ୍କ ସମର୍ଥନ କହିଲେ ଯଦି ଅସୁବିଧା ରହିଛି ମହମ୍ମଦଙ୍କ ଉପରେ ଲିଖିତ ଧର୍ମଗ୍ରନ୍ଥରୁ ହଟାଇ ଦିଅନ୍ତୁ ସେହି କଥା ନୁପୁର ଶର୍ମାଙ୍କ ଜିଭ କାଟି ଆଣିଲେ ମିଳିବ କୋଟିଏ ଟଙ୍କା ପୁରସ୍କାର ଭୀମସେନାର ଘୋଷଣା କୃଷକଙ୍କ ପାଇଁ ନୂଆ ଯୋଜନା ଶସ୍ତାରେ ଟ୍ରାକ୍ଟର ଦେବେ ସରକାର ବଢ଼ିଲା ରେପୋ ରେଟ୍ ଆହୁରି ମହଙ୍ଗା ହେବ ଘର କାର୍ ପର୍ସନାଲ୍ ଲୋନ୍ ଇଏମ୍ଆଇ କ୍ରେଡ଼ିଟ୍ କାର୍ଡ଼ ଜରିଆରେ ବି ହେବ ୟୁପିଆଇ ପେମେଣ୍ଟ ୟୁଜର୍ସଙ୍କୁ ବଡ଼ ଆଶ୍ୱସ୍ତି ଦେଲା ଆର୍ବିଆଇ ସିଦ୍ଧୁ ମସୱାଲାଙ୍କ ହତ୍ୟାକାଣ୍ଡରେ ପ୍ରକୃତ ମାଷ୍ଟରମାଇଣ୍ଡ ଲରେନ୍ସ ବିଷୋଇ ପୋଲିସ অনলাইন গেম খেলু খেলু লিক হল চাইনার শক্তিশালী ট্যাঙ্ক গুপ্ত তথ্য লদাখরে চীন ভিত্তিভূমি নির্মাণ এক চিন্তাজনক কথা আমেরিকীয় জেলে ভারত ভিয়েতনাম প্রতিরক্ষা চুক্তি নেই চীন চিন্তার ভারত পরে বাংলাদেশ উপরে রাগিলা অলকায়দা পাকিস্তানু দেউচি ধমক আইসিসি র্যাঙ্কিংরে উপর উঠিলে রুট এবং বাবর খছিলে বোমরা ଦକ୍ଷିଣ ଆଫ୍ରିକା ଟି ଟ୍ୱେଣ୍ଟି ସିରିଜ୍ ଖେଳିବେନି କେଏଲ୍ ରାହୁଲ ରିଷଭ ପନ୍ଥ ନେଲେ ଦାୟିତ୍ୱ ଥୋମସ୍ କପ୍ ବିଜେତାଙ୍କୁ ସମର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଖେଳାଳିଙ୍କୁ ଦଶ ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର